रमाकांत भाई, जय गुरु। जय गुरु। परम प्रेममय परम दयाल श्री श्री ठाकुर परम आराध्या जगत जननी श्री श्री बड़मा परम पूज्यपा जुगाचार्य श्री श्री बड़दा परम पूज्यपा श्री श्री आचार्य देवंक पदप्रांतरे मोर अनंत कोटि प्रणाम निवेदन करे। पवित्र उषा सत्संगरे उपस्थित वरेण्य संचालक महाशय समस्त पूत पवित्र पांजाधरी कर्मी वृंद भक्तिमती मातृमंडली श्रद्धेय गुरुभ्राता मंडली एवं छोट छोट पिला मानंकु मोर आंतरिक राजय गुरु निवेदन करे। अनालोचित थिला इष्टभृतिर प्रसंग जे इष्टभृतिर फल श्रुति इष्टभृति कले कौन हुए प्राय 50 ऊर्ध्व पॉइंट माने वर्णना करा जाय पारे जे इष्टभृति कले कौन हुए तेणु 10-15 मिनिट समय भितरे ताको कंक्लूड करिबा संभव नुह तथापि केवल 2-3 पॉइंट ही रखी जोटा बहुत बहुत इम्पोर्टेंट पॉइंट ठाकुर जहाँ पर बेसिकली फोकस करिछन्ति। दैवी शक्ति और पुरुषाकार शक्तिर संयोजन हुए। दैव कहिले आमे बुझे प्रारब्ध बा भाग्य आ पुरुषाकार वर्तमान क्रियमाण कर्म वर्तमान क्रियमाण कर्म उपरे सर्वाधिक जोर प्रारब्ध उपरे आम मानकर हाथ नाही कारण प्रारब्ध 3 द्रध अद्रध द्रधाद्रध द्रध प्रारब्ध जहाँ अवश्य रूप से ही फल से कौन सी द्विमतता ना अद्रध ता कि परिमाण परिवर्तनशील चाहिए विभिन्न प्रकार तंत्र मंत्र करी घुंचे दे डेउरिया पिंधि यही प्रकार द्रधाद्रध सेटा आत्मिक उन्नतिर बहुत ऊर्ध्व स्तर रे थिबा व्यक्ति विशेष ही काटि परिबे न ता उपरे मध्य विशेष हात नै आमे माने जानु ना आम मानकर प्रारब्ध को प्रकार आ को कर्म फल जगु को प्रकार कथाटा आमे भोगु से विषय रे हमर किछि धारणा नै आ धारणा रहिले बे आमे विशेष किछि करि परिबु नै कारण एते एते कर्म फल पई केते केते ज्योतिषर साहाज्य नबु आ ता पई केते प्रतिकार रे व्यवस्था करिबु सेई अनुसारे मनुष्य जदि क्रियमाण कर्मटा सत्रे करे प्रारब्ध कर्म फल तो अवश्य भविता भोगिबो किंतु क्रियमाण कर्मटा जदि सत्रे करे ताहले अनेकांश रे प्रारब्ध कर्म फल आसिले मध्य तार विशेष किसी क्षति करि परे ना शावल भली आसिले छुंजी भली जाए पत्थर भली आसिले छोट टिकाटे भली जाए किंतु कर्म फल फले ही सेथिरे कोनोसी रिलैक्सेशन काहाकु मध्य नाही समस्ते तार अंतर्भुक्त परम पुरुषों मध्य तार कर्म फल बहु भाव बहु जुगरे सब समय जिते बड़े अवतरित होती भोगे पड़ी निजस्व कर्म फल बोली कि जगत को उद्धार करने को जी से कर्म फल शिकार हमें किंतु जो मैंने नियमित इष्टभृति करती से मैंने प्रत्यह नाम ध्यान करती नाम ध्यान करने पूर्व इष्ट सहित जोगजुक्त हवापी तांकर भावरे मध्य भावायित हुंती ता माने प्रतिदिन इष्टंक पई किछि करिबा भीतर दी वास्तविक आवेग भीतर दी मनिषर क्रियमाण कर्म तो सुदृढ़ हुए ही करिबार आवेग बढ़ी जाए तत्सहित करा जाइथिबा प्रारब्ध जहाँ उपरे मनिषर हात नाही जहाँ मनिष जानी पारे ना देखि पारे ना तेणु तो भाग्य तेणु तो अदृष्ट से अदृष्ट उपरे किंतु हात मारि दी पारंती कि ना इष्ट तेणु से इष्ट सहित नित्य संयोजन भीतर दे मनिषर मन मस्तिष्क सजग ही रुहे एणे तेणे विचलित भ्रमित हुए ना तेणु नियमित भाव जदि कही निष्ठापर भाव इष्टभृति करे तार समस्त आपद विपद खंडन हवा को बाध्य विपद आसीबो आपद आसीबो मृत्यु र भय मध्य आसीबो दुख कष्ट निर्यातना मध्य आसीबो किंतु अनेकांशर ही से रिहाई पाई तार जीवनी शक्ति थिला पर्यंत आयु थाई केवे से मृत्युर शिकार हब ना अकाल मृत्यु प्रश्रय पाइब ना जदि दैवी शक्ति आ पुरुषाकार शक्तिर संयोजन हुए पुणी इष्टभूति जे पुराण रे वर्णित निकुंभिला यज्ञ एक कथा आगुरु मध्य आलोचना हेछि कारण यज्ञ सेई फल प्रदान करे जहाँ भीतर ते दान संगतिकरण योग्यता संवर्धना इत्यादि वृद्धि पाए तेणु मनीष नित्य पंच महायज्ञ को पालन करने भीतर दी
पुरातन समय रे करा जाउथिबा आर्य ऋषिमुनि मानंकर 40 प्रकार संस्कार भितरु 5 प्रकार संस्कार रे प्रतिनित्य ही जड़ित हुए। एही इष्टभृति अग्निहोत्र यज्ञ होइथिबा हेतु एथिरे देवता पितृ ऋषि नर अतिथि गण समस्ते ही तृप्त हुंती। तेणु समस्त आशीर्वाद मनीष एका सांगरे ही लाभ करे, जीवन को एटा गतिशील करई दिए। ठाकुर कहते इष्टभृति कसी करी करिबो, एमिती आउ माल नाही, एथिरे शक्ति ठेली बाहरी पड़िबो, कौनसी मते अटकी रहिबो नाही, भोर उठी संध्या आह्निक ओ इष्टभृति करी कामरे बाहरी जिबो, आउ भाबिबा ओ करिबार मेळ रखिबो, एई गतिटा को देई देले गाड़ी तार चालू थिबो ही। आलोचना प्रसंग 14 खंड 13 10 1948। एटा अनेक लोक कहंती जे हमको काम करिवार आग्रह होउनी, कोनोसी कार्य रे मन लागुनी, अलस्वामी तांकर चिर सहचर, सबुबेल टिके टिके कथरे चिड़चिड़ा प्रवण हुंती। ठाकुर कहउछनी इष्टभृति कले मनीषर आकृति बढ़े, इष्टभृति करिवार जे केवल शक्ति हुए ता नुहे, से करिवार आकृतिटा को भी एते दूर बढ़े दिए जे मनीष स्वतः कर्म प्रवण हुए। आलोचना प्रसंग 15 खंड 21 3 1949। तेणु इष्टभृतिटा को करिबा भीतर दे मनीष भीतर इच्छा शक्ति जाग्रत हुए करिबा भीतर दे, आउ पुणी कौन हुए ना निजर कल्याण अवधारित हुए। इष्टभृति जने लोक करिब अथच तार मंगल साधित हबनी, ए प्रकार रो कथा केबे हेइ ही पारे ना। मनीष पाई आमे लक्ष्य करि पारु सेथिरे किंतु किछि हबनी, मनीष हुए तो मुग्ध होई तुम पाई केबे किछि करिबो नाही, किंतु तुमे जदि इष्टार्थी ओ इष्टा प्रतिष्ठा पर होई मनीष संगे हस हस मुहरे दीटा मीठा कथा कह, काहा को दीटा चाउल भिक्षा करि दियो, मनीषर सुख दुख संगे समवेदना नै जड़ित रुह, विपद समय रे आशा भरोसा दियो, दीटा सत् परामर्श दियो, बा वास्तव रे ज्या पार ता ही कर, देखिबो मनीष तुमर केते दूर आपणार होईछि, न चाहिले भी सेमाने तुमको प्राण ढाली देबे, जहार जेपरी सामर्थ्य जेते समय पर्यंत तुम प्रति मनीषर एही भावर उद्बोधन न हिची, सेते समय पर्यंत तुमर किछि ही भाबिबा होइनी, किछि ही करिबा हेइनी, कारण तुमे आत्मस्वार्थ प्रतिष्ठा पई करिचो, इष्ट स्वार्थ प्रतिष्ठार भाव आखि पिछुला के आसी परे, पुणी लक्षे वर्षरे भी आसेना, करि देख दगाबाजी कपट चतुरी छाड़ना बोली हुए ना, प्रकृत पक्षे इष्ट स्वार्थ प्रतिष्ठा प्राण न हेले मनीष मनरे गभीररे सेपरी दाग कटा जाई पारे ना, तार प्राण को सेपरी स्पर्श करी हुए ना, जाद्वारा दबार स्वतः उच्चारित संवेग ता मध्यरे जाग्रत होई उठे। आलोचना प्रसंग 20 खंड 3 1951। आमे देखु अनेक समय लोक मानक बहुत करा जाए, बहुत करंती, किंतु तार प्रकृत समाधान माने लोक माने सेई जो भल पाइबाटा आमे एते करिबा पर भी लोक माने हेई उठंती। आमे देखु जे सरकारी सहाय्य भी अनेक प्रचेष्टा, अनेक बदान्य व्यक्ति अछंती, आ बहुत माने धर्म परायण व्यक्तित्व अछंती जो माने कि बहुत किछि डोनेशन दियंती, आ लोक मानक मंगल उद्देश्य रे, अनाथ आश्रम उद्देश्य रे बहुत चैरिटी शो करंती, सेलिब्रिटी माने बहुत दान करंती, एगुडाकर उद्देश्य कोन थे भल कि आपण देखिबे, सेलिब्रिटी माने डोनेट करंती, थाए टैक्स फेंकिबा, थाए निजर प्रतिपत्ति आउ निजर नाटा को लोक माने ठीके जानंतु, कारण सेटा गोटे ब्रांडेड नेम हो। सेमती आपण देखिबे मंदिर मानकर भी लोक डोनेट करंती, सो मार्बल गुडा करे स्वर्गत अमक बोली लेखा हेतिबो, तारि उपरे लोक चली कि जानती। प्रथम कथा जे लेखा उपरे माडी कि जिबा कथा नुहे, ता सरस्वतींकर असम्मान, सबुआडे किंतु नाम फलकरे लेखा हेतो केते आउ लोक डें डें कि जिबे, तेणु माड़ी की जीवाटा स्वाभाविक। लोक ताले चाहिले कौन मंदिर को भी जीवी देवी, किंतु सेठी मो नाटा लेखा थी, तेणु स्वर्गत अमक यही लोक बोली लेखा जाए, कारण से महान हो जाए, लोक ताना प्रतिदिन देखिए तार पुण्य हब, एमती अनेक कथा, तमें पुण्य पाइबार आशे, नाम हबार आशे, टैक्स फांकीबार आशे, विभिन्न आउरी कहार के कौन मानसिक थे विभिन्न उद्देश्य मनीष दिए, किंतु इष्टभृति होची अप्रत्याशी कर्मयज्ञ, दैनंदिन जीवन रो प्रथम आहुति, बिना प्रत्याशा रे, बिना इच्छा रे, बिना ओजर रे,
बरम परम आनंद रे इष्टंक पाई किछि करिबी एई भाव मनीष भितर जेते बेले पूरा पक्का हे जाए जे मते केही प्रशंसा करू न करू मानसिक थाऊ न थाऊ केही किछि कहू न कहू मु किंतु इष्टंक पाई करिबी तांकर भावरे भावित हेबी एई कथाटा मनीषर मुंड भितर जेते पसि जाए से अलगा मानंकर स्वतः सहाय्य करिबाकु जाए आउ इष्टंकर वातावरण भितर थिबारु इष्टंकर लोक हेथिबारु इष्टीय चलणी मानुथिबारु तार शरीरर उज्ज्वलता बा द्युति किछि अलगा प्रकार थाए जहां साधारण मनीषर न थाए तेणु सेई लोक जेतेबेले जाय अलगा मानंक पाखरे किछि गोटे उन्नतिर कथा कुहे वास्तविक इष्टंकु धरेइ देबार कथा कुहे आउ प्रकृत सेवा पाई प्रयत्नशील हुए ताहले देखिबे से लोक माने ता कथाटा को केते दूर रिसीव करंती आउ इष्टंक भाबरे भावित होबा पई कि चाहंती ताकु छाडी दे अनेक डोनेशन देला परे मध्य लोक किंतु तांक प्रति भळंती नाही काही कि कारण जे पर्यंत स्वार्थ थाए मनीषता पछरे थाए बिना स्वार्थ रे केबे हेले केही काकु टिके फोन मध्य करंती केही कार भल मंद टिके पचारंती नी आउ केते कोन पाइला परे भी लोक कृतज्ञ हुए जदि मनीष निजर बापा मां का प्रति कृतज्ञ हेई पारे जो माने जीवन 20-25 वर्ष काल रा समय रे ताको फंड दे चंदी ताको खाइबा पीबा ताकर स्नेह सब किछि दे मध्य जदि मनीष निज बापा मां कर अपना रही पारुनी ताले बहिर जगत रे लोकंग संगरे आमे केते समय मिसु घंटे दि घंटा एई प्रकार समय स्पेंड करू कारण तार बाकी जाक समय तार परिवार रो अलग कोनसी कार्य रे बिरिजोग हुए ताले से आम मानकर कथा सुनिबो काही कि आमको भल पाइबो काही कि तेनु सर्वाग्रे जदि मनीष इष्टंक सहित युक्त हुए इष्टंकर मनीष हुए आउ इष्टंकर वार्ताटा को प्रचार करी लोकंक पाखरे पहुंचे दिए ताहले तार देह भीतर खेलुथबा दियुति अलग लोक मानंक पाई मध्य प्रभावशाली हुए आ तार संस्पर्श रे आसुथबा प्रत्येक लोक सेई भाव रे भावित हुअंती लोक मंगलर अधिकारी हेही चले तेणु ताकपाई नित्य प्रत्यक्ष करिबाटा ही होची मनीषर जीवनर प्रथम अवस्था ताकु देले मनीषर कौन अवस्था हुए ना पर्वत पतन परी अवस्था सृष्टि हुए जो माने इष्टभूति दियंतिनी माने करूथिले छाडी दैचंती बा करूचंती हठात कि मने पड़ीनी कोनसी कारणवशतः छाडी दैचंती ताहाले पहाड़ पड़ी गला भली अवस्था हुए ता माने पहाड़ पड़ी जीवा माने जीवन जश आ वृद्धि मार्ग रु पड़ी जीवा मनीषर गति ठप हो जाए इष्टभूति एभली गोटे जिनस जहाँ कि मनीष को पाई बसे इष्टभूति द्वारा धर्म नाम शोषण करा जाए ना अनेक कहते तुम पैसा खिया ठाकुर एत एत कोटी कोटी टाँग जाठी कौन पैसा ना शोषण करा चलबाजी चलेच एम सब कथा ठाकुर कहते आम जो टा पाऊ ता प्रीति अवदान अर्घ्य अति पवित्र अति सत् यहाँ सत् पवित्र महत आउ कि ना डाक्तरी प्रोफेसरी डकायती जजियती आटर्नगिरी ओकिलाती जहाँ कि कर सब हिंसा सेवा बिक्री करवा आईटा है कृतार्थ हो प्राणर उत्सर्ग यहाँ पवित्र अर्थ दुनिया अभिधान रे नहीं आम मानकर जहाँ देय ताला इष्टभूति इष्टभूति जदि खराब जिनिष हुए भल जिनिष आउ किछि नाही एटा मनीष दिए निजर कल्याण पाई मनीषर कल्याण पाई एटा परम पितांकर विधान जे माने विधि मुताबक करंती से माने ठीक पांती बाहरु एहा केमिति से माने बुझी परिबे आलोचना प्रसंग 14 खंड 6 11 1948 इष्टभूति न देले मनीषर सिद्धि आसे ना अधपतन हुए आउ मनीषर सन्यासीर भाव इष्टंक सहित जोगजुक्त हो जहाँ आसे ताहा मध्य तार जीवन रे आसे ना दीक्षा चेतन रुहे ना आउ सबुठु बड़ कथा मनीष प्रतिदिन निजर वृत्ति प्रवृत्ति को तांक पाखरे अर्पण करि पारे ना एमते आहुरी अनेक पॉइंट किंतु आमको सुस्त दिन तृतीय नियम मन भी आलोचना करिवार अछि एटा को प्राय 50 रु ऊर्ध्व पॉइंट आउ ये मध्य गोटे 7 समय लगे एक आलोचना करने कि इष्ट वृत्ति फलश्रुति हिसाब से आम जीवा सुस्थहीन तृतीय नियम जोटा कि इष्टानुकूल जीवन वृद्धि जे कोनोसी सत् चिंता
मस्तिष्क रे आसीबा मात्रे यथोपयुक्त शक्ति और साहस को नियोजित करी ताकु अविलंबे वास्तव रे परिणत करिबा। एटा होची सुस्तैन थर्ड नियम। तो एठी प्रश्न उठुची इष्टानुकूल जीवन वृद्धि जे कोनोसी सद चिंता वार्डिंग्स गुड़ा को आम नजर पकेबा। इष्टानुकूल जीवन वृद्धि जीवन को वृद्धि करे जे से सत चिंता मस्तिष्क आसवा मात्रे ही यथोपयुक्त शक्ति और साहस को नियोजित करी अविलंबे तत्क्षणात कामरे परिणत करिबा। कारण मनीषर मन मस्तिष्क प्रति मुहूर्त केते चिंता केते भावना सब दृढ़ीभूत हो चली जाग्रत मध्य होची से सब गुड़ाक चली जाए पुणे अन्य सब गुड़ाक आसे। गोटे एस्टिमेशन हिसाब से प्रतिदिन मनीषर मन में 60,000 रु अधिक चिंता आसे किंतु सब गुड़ाक चिंता बलवत्तर हुए ना सब गुड़ाक से मन भी रखी पारे ना आउ काम तो करिबा दूर कथा कारण इत्ते जिनस इत्ते कम समय मुंडरे आसे पुणी चली जाए पुणी बारंबार के आसिले 5 दिन 10 दिन ताकि थोड़े मन पड़ जदि चिंताटा घनीभूत हम पानी बुदबुद परी केते चिंता आसे आउ केते चिंता जाए किन ताकू धरी रखिबा से संबंध में गभीर भाव भाविबा एगुडाक आमर छोट मुंड पक्ष के संभव नुह। आम जानू कि चिंता होची दुई प्रकार सचिंता आउ असत चिंता। यही सत चिंता कौन ना जहां मनीषर अस्तित्व को बजाय रखिबा पाई जथेष्ट आउ असत जहां मनीष को नरक रे पतित करे। धरा जो जनक मुंडरे चोरी वृत्ति आसला एटा भी तो गोटे चिंता ताले एटा कोन से करिवो ना कारण चोरी करिबाटा खराब तेणु असत चिंता से केबे करिवो नाही। प्रत्येकंकर मन मस्तिष्क रे चोरी बलात्कारी डकायती अपहरण हत्या लुंठन विभिन्न प्रकार चिंता मध्य आसे किंतु एई चिंता गुडाक भी कोन मनीष वास्तव रे परिणत करिवार योग्य कि ता नुहे। जीविका दे जीवन निर्वाह करा जाए जीविका तो जीवन को बंचाई रखे ताहले पशु हत्या करिबा मत्स्यधरी अनेक जीवन जापन भी करुचंती से माने जुक्ति बाढ़े ताले एटा भी आम मानक सत चिंता। सुतरां केवल जे सत चिंता आउ अस्तित्व चिंता आसिले ताकू वास्तवायित करिबाकु पड़िबो एपरी निर्देश प्रदान करा जाइनी। से चिंता हबा दरकार कौन ना जीवन वृद्धि द जीवन वृद्धि जे करे धरा जाऊ जन को भोक लगुची क्षुधातुर अवस्था तो से आहार चिंता करिबो आहार बिना तार अस्तित्व विपन्न हो पड़ो एथिपाई जे आहार चिंता करिबो केमिति खाइबो एटा सत चिंता सुतरां सेटा को से कार्यकारी कला एटा जीवन वृद्धि सहायक हला। जणे जदि एमिति जुक्ति बाढ़ मत एना भोक लगुच मु खाइबी एटा जीवन वृद्धि तो हला किंतु भोक लगुच खाइबी जे जहा पारि कोन ताहा खाइ जिबी ता नुहे जहा पारि जदि ताहा खाए ताहले मदमांस भक्षण कले भी तो पेट पूरिबो विभिन्न प्रकार अप खाद्य जदि खाऊ ताहले भी तो पेट पूरिबो ताहले एटा कौन आ सत चिंतार आसीबो कारण पेट पोषण करिबा किछि खराब कथा नुह जीविका निर्वाह करिबा एटा सत चिंता सत कथा किंतु जदि मन इच्छा खाद्य खाए मन इच्छा जीवन जीविका निर्वाह करे ताहले सेटा आउ सत चिंता हेकि रहिबनी बरम से मध्य असत्रि ही रही। तेणु से ठाकुर कहिले वर्डिंग्स दिले इष्टानुकूल जीवन वृद्धि तो सत चिंता इष्टंकर अनुकल्पार्थे इष्टंकर अनुजाई जीवन वृद्धि जो चिंता सेटा हला सत चिंता। सेटा कौन ना इष्टंकर चिंता माने होची मंगलर चिंता क्यों चिंता मंगल आउ क्यों चिंता अमंगल सेटा निर्धारण करिबा सहज साध्य नुहे। व्यक्तिगत मंगल कर किंतु पारिवारिक अमंगल कर परिवारर मंगल कर अथच समाजर अहित कर एहिपरि अनेक चिंतार सामना करिबाकु पड़िथाय। सुतरां इष्ट माने ही मंगल एपरि व्याख्या कले एक व्यापक परिसर भितरे ही जणे हजि जीव इष्ट माने ही पुरुषोत्तम सर्वमंगलमय ईश्वरंकर नरायित विग्रह ही होचंती क्षराक्षरातीत पुरुष जहांकु पुरुषोत्तमंक नामरे नामित करा जाए। तेणु तांकर ही चिंता होची इष्टानुकूल चिंता कारण इष्ट शब्दर अर्थ जदि मंगल हुए ताले मंगल कोटा अमंगल कोटा एतिकी चिंता करिवारे ही तो मनीषर मुंडटा खराब हो जीव। तेणु
ବର୍ତ୍ତମାନ ଯୁଗ ପୁରୁଷୋତ୍ତମଙ୍କର ଯାହା ବାଣୀ ଯାହା ନିର୍ଦ୍ଦେଶ ଯାହା ଶାଶ୍ୱତ ଆଚରଣୀୟ ବିଧି ସେଇ ଚିନ୍ତା ମଣିଷର ମୁଣ୍ଡ ଭିତରେ ଆସିବା ମାନେ ହିଁ ତତ୍କ୍ଷଣାତ୍ ତାକୁ କାମରେ ପରିଣତ କରିବାଟା ହିଁ ହଉଛି ଇଷ୍ଟାନୁ ରାଗକୁ ଉଜ୍ଜୀବିତ କରିବା। କେଉଁ କେଉଁ କର୍ମ ଆଚରଣ କଲେ ଇଷ୍ଟ ପ୍ରତିଷ୍ଠିତ ହେବେ, ତାଙ୍କର ସ୍ୱାର୍ଥ ପ୍ରତିଷ୍ଠା ଲାଭ କରିବ, ସେହି ସେହି କର୍ମ ଆଚରଣର ଚିନ୍ତା ଯଦି ଘାରେ ତାହେଲେ ତାହା ହିଁ ଶୁଭ ଲକ୍ଷଣ। ଯେଉଁ ସଚିନ୍ତା ବ୍ୟକ୍ତିଗତ ଜୀବନ ବୃଦ୍ଧିର ହୋଇଥିବା ସହିତ ଇଷ୍ଟାନୁକୂଳ ହେଇଥିବ ସେଇ ଚିନ୍ତାଟା ହିଁ ଗ୍ରହଣୀୟ। ନିଜର ବ୍ୟକ୍ତିଗତ ଜୀବନ ବୃଦ୍ଧିର ସହିତ ଇଷ୍ଟାନୁକୂଳ ହବା ଉଚିତ। ଉଦାହରଣ ସ୍ୱରୂପ ଜଣେ ଯୋଗ୍ୟ ଅର୍ଜନକ୍ଷମ ସୁନ୍ଦର ପାତ୍ରର ବିବାହ ବ୍ୟାପାରରେ ତାର ପିତାମାତା ଓ ପରିବାର ପରିଜନ ପାତ୍ରୀଘରୁ ପ୍ରଚୁର ଯୌତୁକ ଧନ ଆଣିବାକୁ ଇଚ୍ଛା କରନ୍ତି ଆଉ ତଦନୁଯାୟୀ ପ୍ରସ୍ତାବ ରଖିଲେ। ଏଥିରେ ପାତ୍ରର ବ୍ୟକ୍ତିଗତ ଜୀବନ ତ ସୁରକ୍ଷିତ ହେଲା ଆଉ ବୃଦ୍ଧି ମଧ୍ୟ ସଂରକ୍ଷିତ ହେଲା, ପାରିବାରିକ ହିତ ସାଧନ ମଧ୍ୟ ହେଲା, ମାତ୍ର ସମାଜରେ ଗୋଟେ କୁସଂସ୍କାର ସୃଷ୍ଟି ହେଲା ଆଉ ପରିବେଶକୁ କଳୁଷିତ କଲା। ପାତ୍ରୀ ପରିବାରର ବହୁ କଷ୍ଟ ସ୍ୱୀକାର କରି ଋଣ ଭାରରେ ନଇ ପଡି ଏତକ ହୁଏତ ଦବାକୁ ବାଧ୍ୟ ହେଲେ ସେମାନଙ୍କର ଆର୍ଥିକ ଓ ମାନସିକ ଅବସ୍ଥା ଦୁର୍ବିସହ ହବାକୁ ଲାଗିଲା। ଏହା କିନ୍ତୁ ଇଷ୍ଟାନୁକୂଳ ହେଲା ନାହିଁ, ଏଥିରେ ଇଷ୍ଟ ପ୍ରତିଷ୍ଠିତ ହେଲେନି, ବରଂ ଅନିଷ୍ଟର ବାତାବରଣ ସୃଷ୍ଟି ହେଲା। ସୁତରାଂ ସବୁ ଚିନ୍ତା ଯେ ଇଷ୍ଟାନୁକୂଳ ଆଉ ଜୀବନ ବୃଦ୍ଧି ତ ସତ୍ କେବଳ ସେହି ଚିନ୍ତା ତା ନୁହେଁ, ତାକୁ ବାସ୍ତବାୟନ କରିବାରେ ମଧ୍ୟ ସର୍ତ୍ତ ରହିଛି ଶକ୍ତି ଆଉ ସାମର୍ଥ୍ୟ ଅନୁଯାୟୀ। ନିଜର ଶକ୍ତି ଆଉ ସାମର୍ଥ୍ୟ ଅନୁଯାୟୀ ହିଁ ବାସ୍ତବାୟିତ କରିବାକୁ ପଡିବ। ଧରାଯାଉ କାହାର ହୁଏତ ବହୁତ ଟଙ୍କା ଅଛି, ତାକୁ ଗୋଟେ ଇଷ୍ଟଙ୍କର କାମ କରାହଉଛି ବୋଲି କୁହାଗଲା, ଇଷ୍ଟଙ୍କର ମଙ୍ଗଳ ପାଇଁ ତାକୁ ହୁଏତ କୁହାଯାଇଛି 10,000 ଟଙ୍କା କିମ୍ବା 50,000 ଟଙ୍କା ମନ୍ଦିର ତିଆରି ହଉଛି ଦେଇପାରିବ, ତାର ଅଛି ସେ ଦେଇପାରିବ। କିନ୍ତୁ ଯୋଉ ଲୋକର 500 ଟଙ୍କା ଦେବାର ବି କ୍ଷମତା ନାହିଁ, ଯଦି ଇଷ୍ଟାନୁକୂଳ ଜୀବନ ବୃଦ୍ଧିର ସତ୍ ଚିନ୍ତା ବୋଲି କହି ତା ଉପରେ ବି 10,000 ଟଙ୍କା ପକାଯାଏ, ତାହେଲେ ସେଇଟା କଣ ଇଷ୍ଟଙ୍କର ଅନୁକୂଳ ହେଲା? ତାର ଅବସ୍ଥା ତ ସଙ୍କଟାପନ୍ନ ବିପଦାପନ୍ନ ହେଇପଡିଲା। ତାହେଲେ ଏଇ ଯୋଉ ସତ୍ ଚିନ୍ତା ଇଷ୍ଟଙ୍କ ପାଇଁ ମନ୍ଦିର ଗଢିବା ବି ତାର ଜୀବନ ବୃଦ୍ଧି ତ ହେଲାନି କି ଇଷ୍ଟଙ୍କର ଅନୁକୂଳାର୍ଥେ ବି କାମ କଲା ନାହିଁ। ତେଣୁ ଦେଖିବାକୁ ପଡିବ ଯେ କୋଉ ଚିନ୍ତା ମୁଣ୍ଡ ଭିତରେ ଆସୁଛି, ଇଷ୍ଟଙ୍କର ଚିନ୍ତା ହେଲେ ମଧ୍ୟ ନିଜର ଶକ୍ତି ଆଉ ସାମର୍ଥ୍ୟ ଅନୁଯାୟୀ ତାହା କରିବେ। ସମସ୍ତେ ସବୁଟା ପାରନ୍ତିନି, ସମସ୍ତଙ୍କୁ ସବୁ ଚିନ୍ତା ଆସେନି, କାରଣ ଯିଏ ଯୋଉ ପ୍ରକାର ବ୍ୟକ୍ତିତ୍ୱ ଯୋଉ ପ୍ରକାର ଚିନ୍ତାଧାରାରେ ନିଜର ମନକୁ ନିଯୁକ୍ତ କରିଛି ତାର ମ୍ୟାକ୍ସିମମ ଚିନ୍ତା ଗୁଡାକ ସେଇ ପ୍ରକାରର। ତେଣୁ ଏଇଟା ନଜର ରଖିବା ଦରକାର, ଯିଏ ଯୋଉ ବ୍ୟକ୍ତିତ୍ୱ ଯୋଉ ବୈଶିଷ୍ଟ୍ୟ ନିଜର ଶକ୍ତି ନିଜର ସାମର୍ଥ୍ୟ ଅନୁଯାୟୀ ଯୋଉ କର୍ମ କଲେ ଇଷ୍ଟ ପ୍ରତିଷ୍ଠିତ ହେବେ, ଅଲଗା କାହାର କ୍ଷତି ହବ ନାହିଁ, ବରଂ ମଙ୍ଗଳ ଦିନକୁ ଦିନ ଉଦ୍ବର୍ଦ୍ଧିତ ପଥରେ ଚାଲିବ, ତାହା ହିଁ ହଉଛି ଇଷ୍ଟାନୁକୂଳ ଜୀବନ ବୃଦ୍ଧିର ସତ୍ ଚିନ୍ତା। ଏଇ ପ୍ରସଙ୍ଗରେ ଠାକୁରଙ୍କ ସମୟର ଗୋଟେ କଥା ଉଦାହରଣ କରାଯାଇପାରେ। ଥରେ କେଷ୍ଟଦା, ସମସ୍ତେ କେଷ୍ଟଦାଙ୍କୁ ଋତ୍ୱିକ ଆଚାର୍ଯ୍ୟ ନାମରେ ଜାଣନ୍ତି, ସତ୍ସଙ୍ଗରେ ଜ୍ଞାନର ଜାହାଜ, ବହୁତ ସମ୍ମାନନୀୟ ବହୁତ ବରେଣ୍ୟ ବଡ ବ୍ୟକ୍ତିତ୍ୱ, ସିଏ ଯାହା କହନ୍ତି ତାଙ୍କ କଥା ସମସ୍ତେ ରଖନ୍ତି, କାରଣ ବହୁତ ଜ୍ଞାନୀ ବ୍ୟକ୍ତିତ୍ୱ। ଥରେ କଣ ହେଇଛି ନା, ସେ ଟ୍ରେନରେ ଯାତ୍ରା କରୁଥିଲେ, ସେ ଯେଉଁଠି ବସିଥିଲେ ସେଠାରୁ କିଛି ଦୂରରେ ତାଙ୍କର ଆଟାଚଟା ଥିଲା, ଯେମିତି ଆମେ ଟ୍ରେନର ଉପରେ ରଖିଦଉ ସେମିତି ରଖା ହେଇଥିଲା। ସେ ଆଟାଚ ଭିତରେ ପାଞ୍ଜାଟା ଥିଲା, ତାଙ୍କର ପବିତ୍ର ପାଞ୍ଜାଟାକୁ ଦିଆଯାଇଥିଲା। ରେଳଗାଡି ମଧ୍ୟ ଦ୍ରୁତ ଗତିରେ ଆଗେଇ ଯାଉଥିଲା, ଝରକା ପାଖରେ ସେ ବସିଥିଲେ ଏବଂ କାହା ବାହାରର ଦୃଶ୍ୟାବଳୀ ସନ୍ଦର୍ଶନ କରୁ କରୁ ନାମ ଚିନ୍ତା ଆଉ ଭାବନାର ଢେଉମାନ ମନରେ ଉଠୁଥିଲା ଆଉ ମିଳେଇ ଯାଉଥିଲା। ହଠାତ୍ ଏକ ଚିନ୍ତାର ଢେଉ ତାଙ୍କ ମନରେ ଉଠିଲା, ସେ ଦେଖିଲେ ମାନେ ମନରେ ସେ ଭାବୁଛନ୍ତି ମୋର ବ୍ୟାଗ ବ୍ୟାଗେଜ ଆଉ ଆଟାଚଟାକୁ ଆଣି ନିଜ ପାଖରେ ହାତ ପାହାନ୍ତାରେ ରଖିବା ଉଚିତ। କେତେବେଳେ କୋଉ କଥା, ଚିନ୍ତାଟା ତ୍ୱରିତ ଗତିରେ ମସ୍ତିଷ୍କରେ ପ୍ରବେଶ କରିଗଲା, ମସ୍ତିଷ୍କରେ ବିଚାର ଶକ୍ତି ବୁଦ୍ଧିମତା ପାଣ୍ଡିତ୍ୟ ଆଉ ଅହଙ୍କାର ଆଦି ରଙ୍ଗରେ ରଙ୍ଗୀନ ହୋଇ ବାହାସ୍ଫୋଟ ମାରିଲା। ହଁ ଏଇ ତ ଆଖି ଆଗରେ ଅଛି, ଆଉ କିଏ କଣ ତାକୁ ନେଇଯାଉଛି, ଚୋରର ଆଉ କାମ ନାହିଁ ଏଇଟାକୁ ନବ,
ଇତିମଧ୍ୟରେ କେତେ ମୁହୂର୍ତ୍ତ ଚାଲିଯାଇଛି, ବାହାରକୁ ସେ ଚାହିଁ ରହିଛନ୍ତି, ସୁଲସୁଲିଆ ପବନରେ ତାଙ୍କର ଆଖି ପତା ମଧ୍ୟ ଲାଗିଯାଇଛି। ଗାଡ଼ି ଅଟକିଲା ବି ଯାଇକି ନେକ୍ସଟ ଷ୍ଟେସନରେ ଯୋଉଠି ତାଙ୍କର ଗନ୍ତବ୍ୟ ସ୍ଥଳ। ଯାତ୍ରୀମାନେ ମଧ୍ୟ ଓହ୍ଲେଇ ଗଲେ, ଚାଲିଲେ କୃଷ୍ଣ ଭାଇ, ଦେଖିଲେ ଯେ ତାଙ୍କ ପାଖରେ ଆଉ ଆଟାଚଟା ନାହିଁ। ସେତେବେଳେ ସେ ଏଣେ ତେଣେ ଖୋଜିବାକୁ ଲାଗିଲେ, ଶେଷରେ ତାଙ୍କୁ ନିରାଶ ହବାକୁ ପଡ଼ିଲା। ଟଙ୍କା ପଇସା ଗଲା ଚିନ୍ତା ନାହିଁ, କିନ୍ତୁ ମାତ୍ର ପବିତ୍ର ପାଞ୍ଜଟାକୁ ସେ ହରେଇ ବସିଲେ। ଆଶ୍ରମରେ ପହଞ୍ଚି ଠାକୁରଙ୍କର ଶ୍ରୀଚରଣରେ ଯେତେବେଳେ ପାଞ୍ଜା ହରେଇବାର କଥା ନିବେଦନ କଲେ, ଆଉ ତାଙ୍କର ମୁଖମଣ୍ଡଳ ବିଷର୍ଣ୍ଣ ହେଇଯାଇଛି, ଠାକୁର ତାଙ୍କୁ ସାମାନ୍ୟ ଗମ୍ଭୀର ସ୍ୱରରେ କହିଲେ, ଆପଣ ସୁସ୍ଥଇନି କରନ୍ତି କେଷ୍ଟଦା? ଆଶ୍ଚର୍ଯ୍ୟଚକିତ କୃଷ୍ଣଦା, କାରଣ ତାଙ୍କୁ ରିତିକ ଆଚାର୍ଯ୍ୟ ପାଞ୍ଜା, ସବୁଠୁ ବଡ ପାଞ୍ଜା ଦିଆଯାଇଛି। ରିତିକ ଆଚାର୍ଯ୍ୟଙ୍କୁ ପୁଣି ପଚରା ଯାଉଛି ଯେ ଆପଣ ସୁସ୍ଥଇନି ପାଳନ କରନ୍ତି? ସୁସ୍ଥଇନି ପରେ ତ ଯାଜକ, ତାପରେ ଅଧର୍ଯ୍ୟୁ, ତାପରେ ସହପ୍ରତି ରିତିକ, ତା ଉପରେ ପୁଣି ରିତିକ ଆଚାର୍ଯ୍ୟ, ଏଡ଼େ ବଡ ପାଞ୍ଜା, ସେ କଣ ତାର ଉନ୍ନତି ମାନେ ଉତ୍ତର ଦେବେ? ଏଇଟା ତାଙ୍କର ସ୍ୱାଭିମାନଙ୍କୁ ବହୁତ ବାଧିଲା। ସେ ଉତ୍ତର ଦବାକୁ କିଞ୍ଚିତ ବିଳମ୍ବ କରିବାରୁ ଠାକୁର ତାଙ୍କୁ ପଚାରିଲେ, ଆଚ୍ଛା ସୁସ୍ଥଇନ ତୃତୀୟ ବିଧିଟା କଣ ଟିକେ କହିବେ କି? ସେଠି ଆହୁରି ଅପମାନିତ ମନେ କଲେ କେଷ୍ଟଦା, ତୃତୀୟ ବିଧିଟାକୁ ଉଚ୍ଚାରଣ କଲେ, ଯାହାଟା ଆମେ ଆଗରୁ ପଢୁଥିଲେ। ଏଥିରେ ଶ୍ରୀ ଶ୍ରୀ ଠାକୁର ଏଇଟା କହିକି ଚାଲିଗଲେ, ଆଉ କିଛି କହିଲେନି, କହିକି ସେ ଚାଲିଗଲେ। କୃଷ୍ଣ ଭାଇ ମଧ୍ୟ ଯାତ୍ରା ଜନିତ କ୍ଳାନ୍ତି ଉପନୋଦନ କରିବା ପାଇଁକି ତାଙ୍କର ଘରକୁ ଚାଲିଗଲେ। ତାଙ୍କର କିନ୍ତୁ ଘରେ ଯାଇକି ଏଇ କଥାଟା ବାରମ୍ବାର କି ତାଙ୍କର ମୁଣ୍ଡରେ ଉଙ୍କି ମାରୁଛି ଯେ ଠାକୁର ତାଙ୍କୁ ହଠାତ୍ ସୁସ୍ଥଇନୀର ଏଇ ତୃତୀୟ ନିୟମଟି କାହିଁକି ସ୍ମରଣ କରେଇ ଦେଇଥିଲେ। ଆହୁରି ତ ଅଲଗା ପାଞ୍ଚଟା ନିୟମ ବି କହିଥାନ୍ତେ, ସୁସ୍ଥଇନୀ ପାଞ୍ଚଟା ଯାକ ନିୟମ କୁହ, କିନ୍ତୁ ପଚାରିଲେ ସୁସ୍ଥଇନୀ ପାଳନ କର କି ନା, ପୁଣି ଥାର୍ଡ ନିୟମଟାକୁ ହିଁ ପର୍ଟିକୁଲାରଲି କାହିଁକି କହିଲେ? ଏଇ ଭାବନାର ଢେଉ ଭିତରେ ଦେଇକି ହଠାତ୍ କି ସେ ତାର ଟ୍ରିକ୍ ବା କୌଶଳଟା ପାଇଗଲେ। ମନେ ପଡ଼ିଗଲେ ଗାଡ଼ିରେ ବସିଥିବା ସମୟର କଥା, ସେଇ ସମୟରେ ତାଙ୍କର ମନରେ ଗୋଟେ ସତ୍ ଚିନ୍ତା ଉଙ୍କି ମାରିଥିଲା, ତାହା ଜୀବନ ବୃଦ୍ଧିତ ଆଉ ଇଷ୍ଟାନୁକୂଳ ବି ଥିଲା। ପବିତ୍ର ପାଞ୍ଜା ପରି ଅମୂଲ୍ୟ ଧନ ମଧ୍ୟ ସେ ଆଟାଚରେ ଥିଲା, ଯଦି ହଠାତ୍ କି ସେ ଆଣି ପକେଇଥାନ୍ତେ ଆଉ ନିଜର ଗୋଡ ତଳେ ତାକୁ ରଖିଥାନ୍ତେ, ତାହେଲେ ଏ ପ୍ରକାରର ଅଶୋଭନୀୟ ସ୍ଥିତି କେବେ ବି ଉଠି ନଥାନ୍ତା। ଏଇଥିରେ ଆପଣ ଦେଖନ୍ତୁ, ଆମମାନଙ୍କର ମୁଣ୍ଡରେ ବହୁ ଚିନ୍ତା ଆସେ, ଯେମିତି ଅନେକ ଲୋକ ହଠାତ୍ କି ହୁଏତ ଶୋଇଛନ୍ତି, ମୋବାଇଲ ଦେଖୁ ଦେଖୁ କିଛି ଗୋଟେ ସତ୍ ଚିନ୍ତା ହେଲା, ତାକୁ ଟିକେ ଲେଖିଦବା, କିଛି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କୋଉଠୁ ଗୋଟେ ମିଳିଗଲା ବହିରୁ ଲେଖିବା, କାରଣ ଆମେ ଆଉ ଉଠି ପାରୁନା, ଯେହେତୁ ମୋବାଇଲଟା ଶୋଇକି ଦେଖୁଛୁ, ଉଠିବାଟା ଆମ ପାଇଁ ଗୋଟେ ବହୁତ ବଡ କଷ୍ଟ। ସେମିତି କେତେ କଥା ଭାବୁଛୁ, କାହାକୁ ଯଦି ଟିକେ ଫୋନ କରି ଜାଜନଟା କରିଦଉ, ବା ଇଷ୍ଟଙ୍କର ଜଗତରେ କିଛି ଗୋଟେ ଭଲ ଚିନ୍ତାଟେ ଆସିଲା, ତାକୁ ତତ୍କ୍ଷଣାତ୍ କାମରେ ପରିଣତ କରିଦଉ, ସେ ପ୍ରକାର ହୁଏ ନା, କାହିଁକି ନା ଆମମାନଙ୍କର ଆଳସ୍ୟଟା ସେଇଠି ବହୁତ ବଡ ପ୍ରତିବନ୍ଧକ ହୁଏ। ସେଇଥିପାଇଁ ଆମମାନଙ୍କର କଥା ବି ରହିଛି, କାଲି ଯାହା କରିବ ଆଜି ତାହା କର, ଆଜି ଯାହା କରିବ ଏବେ, କ୍ଷଣିକ ଜୀବନ କ୍ଷଣିକେ ସରିବ, ଆଉ ତା କରିବ କେବେ? କିନ୍ତୁ ଏଇ କରିବାଟା ବି ଇଷ୍ଟାନୁକୂଳ ଜୀବନ ବୃଦ୍ଧିତ ସତ ଚିନ୍ତା, ତା ମାନେ ଇଷ୍ଟଙ୍କର ଅନୁକୂଳ କୋଉ ଚିନ୍ତାଟା ସେଟା ଆମେ କେମିତି ଜାଣିବା? ଆଉ ସୁସ୍ଥଇନୀ ନେଇଛେ ଆମେ ମାନେ ପାଞ୍ଚଟା ଯାକ ନିୟମରୁ କିଛି ହିଁ ପାଳନ କରୁନେ କହିଲେ ଦ୍ୱିରୁକ୍ତି ହବ ନାହିଁ। 100ରୁ 99 ଭାଗ ଲୋକ କିଛି ହିଁ ପାଳନ କରୁନାହାନ୍ତି, କାହିଁକି? କାରଣ ସୁସ୍ଥଇନୀ କହିଲେ ଲୋକ କେବଳ ମାଛ ମାଂସ ଆଉ ବିନା ପିଆଜ ରସୁଣ ବୁଝନ୍ତି, କିନ୍ତୁ ବିନା ପିଆଜ ରସୁଣରେ ରୋଲ, ଚାଉମିନ, ଗୁପଚୁପ, ଅଲଗା ପ୍ରକାର ଫାଷ୍ଟଫୁଡ ନିର୍ଧୁମ ଖାଆନ୍ତି, ସେମିତି ତ ଲେଖାଯାଇନି। ସୁସ୍ଥଇନୀ ନବା ମାନେ ଖାଲି ବିନା ପିଆଜ ରସୁଣ ଖାଇବା, କିନ୍ତୁ ବିନା ପିଆଜ ରସୁଣର ଯୋଉଟା ଗହୀର୍ତ ଖାଦ୍ୟ, ଯୋଉଟା ତାମସିକ ଖାଦ୍ୟ ବିନା ପିଆଜ ରସୁଣରେ, ସେଇଟାକୁ ମଧ୍ୟ ଭକ୍ଷଣ କରିବା, ତାହା ମଧ୍ୟ ଅଭକ୍ଷ ଭକ୍ଷଣ। ଆଉ ତ ବାକି ରହିଲା ଏଇ ଯୋଉ 4ଟା ଯାକ ନିୟମରେ ଖାଲି ଅର୍ଘ୍ୟଟି ଫିଙ୍ଗା ଫୋପଡ଼ା ଆମେ ଥୋଇ ଦଉଛେ, ଆଉ 4ଟା ଯାକ ନିୟମ ଉପରେ ଜମା କିଛି ତାର ମାନେ ଲେସ ମାତ୍ର କାମ କରିବାଟା ଆମମାନଙ୍କ ଦ୍ୱାରା ହଉନାହିଁ। ତେଣୁ ଆମେ ସୁସ୍ଥଇନୀର ସୁଫଳଟାକୁ ମଧ୍ୟ କେହି ଲାଭ କରିପାରୁନୁ। କହୁଛୁ ଯେ ଆମେ ସବୁ ସୁସ୍ଥଇନୀ ହୋଲ୍ଡର, 50 ବର୍ଷ ସୁସ୍ଥଇନୀ ନେଲା ପରେ ବି ଆମର ବୃତ୍ତି ପ୍ରବୃତ୍ତି ନିୟନ୍ତ୍ରିତ ହଉନି। ଅନେକ ସମୟରେ ଦେଖାଯାଏ ବହୁତ ସୁସ୍ଥଇନଧାରୀଙ୍କର କଥା, ସୁସ୍ଥଇନୀ ସବୁ ନେଇଛନ୍ତି, ଏ ମୋବାଇଲରେ ସେଲ୍ଫି ନଉଥିଲୁ, ମୋବାଇଲଟା କିଏ ଚୋରି କରିନେଲା,
ଏଇଠୁ ଚୋରି ହେଇଗଲା, ସେଇଠୁ ସେ ମତେ ଖରାପ କଥା କହିଲା, ଏମିତି ସବୁ କଥା, ଏଇ କଥା ଗୁଡାକ ବି ସେଇ ଜୀବନ ବୃଦ୍ଧିରେ ସଚିନ୍ତାରେ। ମୋବାଇଲଟା ଚୋରି ହେଇଗଲା ତା ମାନେ କଣ, ମୁଣ୍ଡରେ କେତେବେଳେ ବି ତ ଗୋଟେ ଆସିଥିବ ଯେ ପକେଟ ଭିତରେ ପୁରେଇକି ରଖ, ଗହଳି ଜାଗାଟା ତମେ ବାରମ୍ବାର କି ଏଣେ ତେଣେ ବୁଲ ନା, ଗୋଟେ ସେଫ ଜାଗାରେ ଠିଆ ହୁଅ, ଏଇଟା ଜୀବନ ବୃଦ୍ଧିର ସଚିନ୍ତା। ତୁମର ପ୍ରତ୍ୟେକଟି ଜିନିଷଟାକୁ ସତ୍ ଜାଗାରେ ରଖ, ତୁମେ ଯେତେବେଳେ ଯାଇଛ ଦୂରକୁ, ଏଇଟା ବି ତ ସତ୍ ଚିନ୍ତାଟା ଆସୁଛି, କିନ୍ତୁ ଏଇଟାକୁ ଆମେ ହେୟ ଜ୍ଞାନ କରୁଛୁ। ହଁ ମ ମୋବାଇଲର ପକେଟ ଅଛି ତ କି କଣ ନେଇଯାଉଛି, ଯାହା କିଏ ନେଇଗଲା ଆଉ ଜଣା ପଡ଼ିଲାନି। ଥରେ ଦେବୀଦାଙ୍କର ମଧ୍ୟ ଏମିତି ଗୋଟେ ପ୍ରସଙ୍ଗରେ, ପ୍ରିୟ ପରମ ଜୀବନର ଗୋଟେ କଥା, ଦେବୀଦାଙ୍କୁ ମଧ୍ୟ ଏଇ କଥାଟା, ଏଇ ତୃତୀୟ ନିୟମଟାକୁ ସ୍ମରଣ କରିଦେଇଥିଲେ ଶ୍ରୀ ଶ୍ରୀ ଠାକୁର। ତାଙ୍କର ଘରେ ଥରେ ଚୋରି ହେଲା, ଠାକୁରଙ୍କ ପାଖରେ ଆସିକି ନିବେଦନ କଲେ। ଠାକୁର କହୁଛନ୍ତି, ଆପଣ ମାନେ ସ୍ୱସ୍ଥଇନ ଠିକରେ ପାଳନ କରନ୍ତିନି, ସ୍ୱସ୍ଥଇନର ନିୟମ ଗୁଡାକ ଏତେ ପ୍ରଭାବଶାଳୀ, ଯଦି କେହି ନିୟମିତ ଢଙ୍ଗରେ କରେ ତାର ଆଧ୍ୟାତ୍ମିକ ଉନ୍ନତି ହେବାକୁ ବାଧ୍ୟ। ଠାକୁର ଚୋରି ହେଲା ଯେ ମୁଁ ତ ଘରେ ତାଲା ପକେଇ ଆସିଥିଲି, ମୁଁ ଆଉ କଣ କରିପାରିଥାନ୍ତି। ଠାକୁର କହୁଛନ୍ତି, ଘରେ ତାଲା ପକେଇବାଟା ହିଁ କଣ ସବୁଠୁ ଶ୍ରେଷ୍ଠ ପନ୍ଥା, ଆଉ ମନର ତାଲାଟାକୁ ତ ଖୋଲିବାକୁ ହୁଏ। ଯୋଉ ଚୋରଟି ଚୋରି କରିଛି ତାକୁ ଆପଣ ଜାଣନ୍ତିନି, କିନ୍ତୁ ଏଟା ବି ତ ନଜର ରଖିବା ଦରକାର ଯେ ଅନେକ ଷଡ଼ଯନ୍ତ୍ରକାରୀ କୁଟ ଚକ୍ରାନ୍ତକାରୀଙ୍କ ଭିତରେ ଆମେମାନେ ରହୁ। ଆମମାନଙ୍କର ଯଦି ଉପଯୁକ୍ତ ସାଧନାଟା ବିକଶିତ ନ ହୁଏ, କେହି ଆମର ଘରେ କି ପ୍ରକାର କୁ ନଜର ପକଉଛି ତାହା ଆମେ ଜାଣିବୁ କିପରି। ସେମିତି ଶୁଣିବାକୁ ମିଳେ, ବ୍ୟାଙ୍କରୁ ଲୁଟ୍ ହେଇଯାଇଛି, ବ୍ୟାଙ୍କରୁ କିଏ ଟଙ୍କା ନେଇକି ଗଲା, ତାକୁ ଗୁଳି କରିକି ବା ବିଭିନ୍ନ ପ୍ରକାର ଉପାୟରେ ଲୁଟ୍ କରାଯାଉଛି। ଯିଏ ଯଦି ପ୍ରକୃତ ସୁସ୍ଥଇନୀ ନେଇଥିବ ତାର ମୁଣ୍ଡରେ ଏ କଥାଟା ବି ପଶିଯିବ ଯେ ପଇସାଟା କେମିତି ନବାକୁ ହୁଏ। ଲକ୍ଷ ଲକ୍ଷ ଟଙ୍କା ହାତରେ ନେଇକି ଗଲେ ଏ ଜିନିଷ ହବାର ସମ୍ଭାବନାଟା ରହିଛି, କିନ୍ତୁ ଓଭର ଡେୟାରିଂରେ ଯଦି କେହି ଯାଏ ତାହେଲେ ଏଇ ଓଭର ଡେୟାରିଂ ଆଉ ଓଭର କନଫିଡେନ୍ସ ଯୋଉଟା କହନ୍ତି, ଏଇଟା ସତ୍ ଚିନ୍ତା ତ ନୁହଁ, ଜୀବନ ବୃଦ୍ଧିର ଚିନ୍ତା ତ ଆଦୌ ହିଁ ନୁହଁ, ବରଂ ଜୀବନ କ୍ଷତିର ଚିନ୍ତା। ଏଇ ପ୍ରକାର ଲୋକ ବିଚାର କରିପାରେ କୋଉ ସ୍ଥାନ କାଳ ପାତ୍ରରେ କି ପ୍ରକାରର ହୁଏ। ଆମେମାନେ ସୁସ୍ଥଇନି ପାଳୁନା, ତେଣୁ ଆପଦ ବିପଦ ହାତରୁ ରକ୍ଷା ପାଉନା। ଆପଣମାନେ ଜାଣିଥିବେ, ଦି ତିନି ବର୍ଷ ତଳେ ମଧ୍ୟ ସେମିତି ଆମର ସତ୍ସଙ୍ଗରେ ଗୋଟେ ଇନ୍ସିଡେଣ୍ଟ ହେଇଥିଲା। ଚାରି ଜଣ ସତ୍ସଙ୍ଗ କରି ଯାଇଥିଲେ, ଗାଡି ଆକ୍ସିଡେଣ୍ଟରେ ସେମାନେ ଚାଲିଗଲେ। ଏଇଠି ସ୍ୱସ୍ଥଇନ ତୃତୀୟ ନିୟମଟି କେତେ ପରିମାଣରେ ଇମ୍ପ୍ଲିମେଣ୍ଟ ହଉଛି। ଅନେକ ଲୋକ ତାଙ୍କୁ ଫେରିବା ପାଇଁ ମନା ମଧ୍ୟ କରିଛନ୍ତି, କିନ୍ତୁ ମୃତ୍ୟୁ ତ ସେମାନଙ୍କୁ ଚାହିଁ ହିଁ ବସିଛି। ମୃତ୍ୟୁର କାମ ମୃତ୍ୟୁ କଲା, କର୍ମଫଳ ବିଧିର ବିଧାନ ଭାରି ପଡିଗଲା ଠାକୁରଙ୍କର ବିଧାନର ଉପରେ, ସେମାନେ ଚାଲିଗଲେ। କିନ୍ତୁ କଥାଟା ସେଠି ସୀମିତ ନାହିଁ, ଚାଲିଯିବା, ମଣିଷ ଜନ୍ମ ହେଇଛି ସେ ତ ଚାଲିଯିବ, ସେଇଟାକୁ ଆଉ କଣ କେହି ରୋକିପାରିବେ କି। କିନ୍ତୁ ଏଇଟା ଚିନ୍ତା କରିବା ଦରକାର ଯେ ରାତି ଅଧରେ ଫେରିବା ଗୋଟେ ଲୋକ ପାଇଁ ଏଇଟା ସାଧାରଣ ଚିନ୍ତା। ଇଷ୍ଟଙ୍କ ସହିତ ଯଦି ଆମେମାନେ ଟ୍ୟୁନ୍ଡ ଅପ୍ ନ ହଉ, ନିୟମ ଗୁଡାକୁ ପାଳନ ନ କରୁ, ତାହେଲେ ଏଇ ବଞ୍ଚିବାର ଚିନ୍ତାଟା ବି ମଣିଷର ଆସେ ନା। ତେଣୁ ଏଇଟା କେମିତି ଆସିବ, ତାହେଲେ କଣ ହଠାତ୍ କି ପଳେଇ ଆସିବ ଗୋଟେ ଦିନରେ? ନା, ପ୍ରତିଦିନ ଆମମାନଙ୍କ ମୁଣ୍ଡରେ ହଜାର ହଜାର ସତ୍ ଚିନ୍ତା ଆସୁଛି, ସବୁ ଗୁଡାକ ଆମେ ଧରି ରଖିପାରୁନା। କେତେ ଚିନ୍ତା ଆସୁଛି, କେତେ ଗୁଡାକୁ କାମରେ ବି ଆମେ କରୁନି, କେତେ ଗୁଡ଼େ କରୁଛେ। କରୁନଥିବା ଚିନ୍ତା ମାନଙ୍କର ସଂଖ୍ୟା ଆମର ସର୍ବାଧିକ। ଆମେ କେବଳ ଆମର ରୁଟିନ ଲାଇଫରେ ଅଭ୍ୟସ୍ତ, ଚିନ୍ତାରେ ଅଭ୍ୟସ୍ତ ନୁହେଁ। ତେଣୁ ଆପଣ ଦେଖନ୍ତୁ, ଅନେକ କର୍ମୀ ସତ୍ସଙ୍ଗ ଜଗତରେ ଦୀକ୍ଷାର ସଂଖ୍ୟା ଆପ୍ରୋକ୍ସିମେଟଲି 5 କୋଟି କ୍ରସ୍ କରିଯିବ ଟୋଟାଲ ଯଦି ଦେଖାଯାଏ। କିନ୍ତୁ ସତ୍ସଙ୍ଗର ସେମିତି ଆଖି ଦୃଶ୍ୟ ଉନ୍ନତି କାହିଁ ଆମେ ଦେଖିବାକୁ କିଛି ପାଉନୁ? କଣ ଏତେ ଲୋକ ସୁସ୍ଥଇନି ଧରାଯାଉ, ଲକ୍ଷେ ଲୋକ ବି ନେଇଥିବେ, ମତେ ଜଣା ନାହିଁ କେତେ, ଯଦି ନେଇ ବି ଥାନ୍ତି, ଆଉ ଯଦି ଆମେ ନିଖୁଣ ଭାବରେ ପାଳନ କରୁଥାନ୍ତେ, ତା ଭିତରୁ 5-10 ହଜାର ଲୋକ ବି ଯଦି ନିଖୁଣ ଭାବରେ ପାଳନ କରୁଥାନ୍ତେ, ତାହେଲେ ବି କେତେ ବିରାଟ କାଣ୍ଡ ହୁଅନ୍ତା। କିନ୍ତୁ ଏତେ ଲୋକ ନେଇଛନ୍ତି, କଣ କାହା ମୁଣ୍ଡରେ କିଛି ସତ୍ ଚିନ୍ତା ଆସୁନି? ଇଷ୍ଟଙ୍କର ଏତେ ବଡ ବଡ ପ୍ରୋଜେକ୍ଟ, ତାଙ୍କର କାମ ଗୁଡାକୁ କରିବା, ନିତ୍ୟ ଯଜନ ଯଜନ ଇଷ୍ଟଭୃତି ସୁସ୍ଥଇନି ସଦାଚାର ଆସର ଭିତରେ ରହିବା, ତାଙ୍କର ଆର୍ଟିକଲ ଗୁଡାକୁ ପବ୍ଲିଶ କରିବା, ଠାକୁର କେତେ କଣ କଥା ଯଦି ଆପଣ ମାନେ ପଢିବେ ଠାକୁରଙ୍କ ବହି, ନା ଠାକୁରଙ୍କ ବହି ପଢିବାକୁ ଆମକୁ ସମୟ ଅଛି, ନା ବୁଝିବାକୁ ସମୟ ଅଛି, ନା ଆଲୋଚନା କରିବାକୁ ସମୟ ଅଛି, ନା ଆଲୋଚନା କରି ତାକୁ ବାସ୍ତବରେ କାମରେ କରିବାର ତ ଆଉ ଛାଡ଼, ନାହିଁ ନଥିବା କାମ ସେଗୁଡାକ। ତା ମାନେ ଇଷ୍ଟଙ୍କ କଥା ଜାଣିବା ପାଇଁ ହିଁ ସିମ୍ପଲି ଯଦି ଆମ ମାନଙ୍କର ଚିନ୍ତା କାମ କରୁନି, ଆମେ ଆମର ଦୈନନ୍ଦିନ ଜୀବନରେ ବାସ୍ତବିକ ତାଙ୍କର କଥାଟାକୁ କେମିତି ପରିଣତ କରିପାରିବୁ? ତା ମାନେ ପ୍ରତିଦିନ ସତ୍ ଚିନ୍ତା ଆସିଲେ, ସତ୍ ଚିନ୍ତା ଆସୁଛି, ସୁସ୍ଥଇନି ନେଇଛୁ ଅଥତ ସତ୍ ଚିନ୍ତା ଆସୁନି, ଏମିତି କେବେ ହେଇପାରିବ ନାହିଁ। ଆଉ ଯଦି ଆସୁନି, ତା ମାନେ ଆମେ ସୁସ୍ଥଇ ନେଲା ପରେ ବି ଆମର ବେଶୀଭାଗ କର୍ମଟା ଅସତ୍ରେ ଜଡିତ, ତେଣୁ ସତ୍ ଚିନ୍ତା ଆସୁନି। ଆଉ ଯଦି ସତ୍ ଚିନ୍ତା ଆସିଲା,
ତାହେଲେ ଆମେ ତାକୁ କିଛି ଜମା କାମରେ କରୁ ହିଁ ନାହିଁ, ନା ନିଜର ଭାବନାଟାକୁ ଅଲଗା କାହାକୁ ପ୍ରକାଶ କରୁଛେ ଫୋନ କରିକି, ବା ତତ୍କ୍ଷଣାତ ଆମେ ଟିକେ ନୋଟ୍ କରି ଲେଖି ପକଉଛେ। ତେଣୁ ଠାକୁର ଡାଇରୀ ମେଣ୍ଟେନର କଥା ପ୍ରତିଦିନ ନିତ୍ୟ ଜୀବନଚର୍ଯ୍ୟାର ପାର୍ଟ ହିସାବରେ ରଖିଥିଲେ, ଯେ ହଠାତ୍ କି ଯାହାଟା ଚିନ୍ତା ଆସୁଛି ବା ଯାହାଟା କାମ ବଳିଗଲା ତାକୁ ଲେଖି ପକାଅ, ଅନ୍ତତଃ 2-3 ଦିନ ଭିତରେ ତାକୁ କାମରେ ସାର କଥା ଦେଇ କଥାଟାକୁ ରଖିବା, ଦ୍ୱନ୍ଦ୍ୱବୃତ୍ତିଟାକୁ ପ୍ରଶ୍ରୟ ଯେମିତି ନ ଦେବୁ, ଏଇ ଜିନିଷଟାକୁ ଆମକୁ ବିଶେଷ ଭାବରେ ନଜର ରଖିବାକୁ ପଡିବ। ତା ନହେଲେ ସେମିତି 50 ବର୍ଷ କଣ 500 ବର୍ଷ ସୁସ୍ଥଇନୀ ନେଲେ ବି ଖାଲି ସୁସ୍ଥଇନୀ ଶବ୍ଦ ସିନା ଉଚ୍ଚାରଣ କରିବୁ, କିନ୍ତୁ ସୁସ୍ଥଇନୀର ପ୍ରକୃତ ମହତ୍ଵଟାକୁ ଆମେ ବୁଝିପାରିବୁ ନାହିଁ। ତେଣୁ ଏଇଟାକୁ ଆମକୁ ବିଶେଷ ଭାବରେ ନଜର ଦେବାକୁ ପଡିବ, ଯେ ଆମେମାନେ ଯୋଉ ସବୁ କର୍ମ କରୁଛନ୍ତି ସେଇ ସବୁ କର୍ମ ଗୁଡାକ ଭିତରେ ଇଷ୍ଟଙ୍କର ଚିନ୍ତାକୁ ବାସ୍ତବାୟିତ ରୂପରେ ପରିଣତ କରିବା ପାଇଁ ଯାହା ଯାହା ଆମମାନଙ୍କ ମୁଣ୍ଡରେ ଆସୁଛି ତାକୁ ଆମେ ନୋଟ୍ କରିକି ରଖିବା, ଆଉ ଉପଯୁକ୍ତ ଲୋକଙ୍କ ଆଗରେ। ସମସ୍ତଙ୍କ ଆଗରେ ତ ସବୁ କଥା କହିଲେ କି ବୁଝିପାରନ୍ତିନି, ତେଣୁ ଯୋଉମାନେ ଉପଯୁକ୍ତ ଲୋକ ତାଙ୍କ ଆଗରେ ସେଇଟାକୁ ପ୍ରକାଶ କରିଦବା, ସେ କାମଟାକୁ ଯିଏ କାମରେ ପରିଣତ କରିପାରିବ, ଯାହା ପାଖରେ ସେ କ୍ୟାଲିବରିଟି ରହିଛି, ତାହେଲେ ସେ ଚିନ୍ତାଟା କାମରେ ପରିଣତ ହବ। ତେଣୁ ଏଇ ପ୍ରକାର ଚିନ୍ତା ଭିତରେ ମଣିଷ ନିଜକୁ ଯେତେ ଡୁବେଇକି ରଖିବ ସେତେ ଦେଖିବେ ସ୍ୱସ୍ଥଇନୀର ଯୋଉ ତୃତୀୟ ନିୟମଟା ଆମମାନଙ୍କ ପାଖରେ କାର୍ଯ୍ୟଶୀଳ ହବ। ଆଉ ଏଇଟା ଯଦି ନ କରୁ କୌଣସି ଗୋଟିଏ ବି ନିୟମକୁ, ଠାକୁର କହୁଛନ୍ତି ସୁସ୍ଥଇନୀର ନିୟମ ବା ମୋର ପ୍ରତ୍ୟେକଟି କଥା ଗୁଡାକ ଏମିତି ଯେ ଗୋଟିଏ ମାନିଲେ ଅଲଗା ଗୁଡାକ ସ୍ୱତଃ ଆସେ, ତା ମାନେ ଆମେ କିଛି ହିଁ ମାନୁନୁ, ନହେଲେ ତ ଅଲଗା 4ଟା ଗୁଡାକ ବି ସେଇ ଅନୁସାରେ ଫଲୋ ହେଇଯାଆନ୍ତା। ଆଉ ଖାଲି ବିନା ପିଆଜ ରସୁଣ ମାଛ ମାଂସରେ ସୀମିତ ହେଲେ ମଣିଷକୁ ଭଲ ବୁଦ୍ଧି ଆସିବ, ତାର ସ୍ୱାସ୍ଥ୍ୟ ହୃଷ୍ଟ ପୃଷ୍ଟ ହେଇଯିବ, ତାର ସମସ୍ତ ଗ୍ରହ ଦଶା କଟିଯିବ, ସେମିତି ନୁହେଁ। ସ୍ୱସ୍ଥଇନୀର 4ଟା ନିୟମକୁ ମଧ୍ୟ ନିଖୁଣ ଭାବରେ ପାଳନ କରିବାକୁ ପଡିବ, ଆଉ ସ୍ୱସ୍ଥଇନୀର ଚରଣାମୃତ ନିତ୍ୟ ସେବନ କରିବାକୁ ପଡିବ। ଦାଦା ସେ କ୍ୱେଶ୍ଚିନଟା ପଠେଇଥିଲେ, ଜଣେ ପ୍ରଶ୍ନ କରିଛନ୍ତି କି ସ୍ୱସ୍ଥଇନୀ କଣ ଅଲଗା ସମୟରେ କରାଯାଏ କି, ଇଷ୍ଟବୃତ୍ତି ସାଙ୍ଗରେ ନୁହେଁ, କାରଣ ଫୁଲ ଦବାର କଥା ଠାକୁର କହୁଛନ୍ତି ଫୁଲ ଆଉ ପାଣି ଦବୁ, କିନ୍ତୁ ସେଠି ଗୋଟେ କଥା ସର୍ବାଗ୍ରେ ଇଷ୍ଟବୃତ୍ତି। ତାହେଲେ କଣ ଫୁଲ ଧରକର ଆମେ କାହା ବାଡିକୁ ଯିବା ତୋଳିବାକୁ ବା କୁଆଡେ ଯିବା, ସେତେ ବାଟରୁ ତୋଳିକି ଆଣିଲେ କଣ ଦବା? ତା ନୁହେଁ। ଯଦି ଘରେ ଆପଣଙ୍କର ସୁବିଧା ଉପଲବ୍ଧ ରହିଛି ଯିବା ବାଟରେ, ଇଷ୍ଟଭୂତି ଦବା ବାଟରେ, ଯେତିକି ଗୋଡ ହାତ ଧୋଇବା ମାନେ ବାଟରେ ଆପଣଙ୍କର ପଡୁଛି ଯଦି ଫୁଲ ଗଛ, ଗୋଟେ ତୋଳିକି ଆଣିକି ଆପଣ ଦେଇପାରନ୍ତି, କିନ୍ତୁ ବିଧିବଦ୍ଧ ବୋଧେ ବାହାରକୁ ଯିବାର କୌଣସି ଆବଶ୍ୟକତା ନାହିଁ, କାରଣ ଇଷ୍ଟଭୂତିକୁ ତ୍ୟାଗ କରି ଅଲଗା ଆଉ କୌଣସି ଜିନିଷ ତାଠୁ ପ୍ରମୁଖ ହେଇପାରେ ନା। ଆଉ ଯଦି ତା ନୁହଁ ତାହେଲେ ଯେମିତିକି ଗେଣ୍ଡୁ ଫୁଲ, ଯେମିତିକି ପଦ୍ମ ଫୁଲ, ଯେମିତିକି ଅଲଗା ଫୁଲ ମଧ୍ୟ ଅନେକ ଲୋକ ଫ୍ରିଜରେ ରଖନ୍ତି, ବା ବାହାରେ ବି ଯଦି ଆପଣ ତାକୁ ରଖନ୍ତି, ସବୁ ଆମର ବଡ ବଡ ସବୁ ଆସୁଛି ଆପଣଙ୍କର ଚମ୍ପା ଫୁଲ ଗୁଡାକ, ଯୋଉଟା ହଳଦିଆ ମାନେ ଧଳା ଧଳା ଚମ୍ପା, ଦବାର ମାନେ ମନବୃତ୍ତି ଥିଲେ ମଣିଷ କୋଉ ପ୍ରକାର ବି ଦେଇପାରେ, ତାକୁ ବାହାରେ ରଖିଦେଲେ ବି କାକର ଯୋଗୁ ସେଗୁଡାକ ସତେଜ ଥାଏ, ବା ପାଣି ଭିତରେ ଯଦି ଆପଣ ଭିଜେଇକି ସେ ଫୁଲ ଗୁଡାକ ରଖିଦିଅନ୍ତି ତାହେଲେ ମଧ୍ୟ ସତେଜ ରହିବ, ତା ଭିତରୁ ଗୋଟେ ଫୁଲ ଆଣିକି ଦିଆଯାଇପାରେ। ତେଣୁ କରିବାର ଇଚ୍ଛା ଥିଲେ କୋଉ ବି ପ୍ରକାର କରାଯାଇପାରେ, ଦବାର ଭାବଟା ହିଁ ହଉଛି ଇଷ୍ଟବୃତ୍ତି ଆଉ ସୁସ୍ଥଇନୀଟା। ତେଣୁ ବାହାରକୁ ଯିବାର କୌଣସି ପ୍ରଶ୍ନ ଉଠୁ ହିଁ ନାହିଁ, ସର୍ବାଗ୍ରେ ଉଠୁ ଉଠୁ ଗୋଡ ହାତ ମୁହଁ ଧୋଇ, ବା ଯିଏ ଯଦି ଗାଧୋଇକି ଦେଇପାରୁଛନ୍ତି ଆହୁରି ଭଲ, ସେଟା ହେଲା ଇଷ୍ଟବୃତ୍ତି ଆଉ ସୁସ୍ଥଇନୀକୁ ଆପଣ ନିବେଦନ କରିବେ। କାରଣ ବାହାରକୁ ଯିବା ଭିତରେ ବି ଆମର ଗ୍ରହ ବା ଆମର ମୃତ୍ୟୁ ଯୋଗ ବା ଆମର ଯାହା ବି ଆପଣ ଦୁର୍ଦୈନ୍ୟ ସେ ସବୁ ଅପେକ୍ଷା କରିକି ଥାଏ, ତେଣୁ ଇଷ୍ଟଙ୍କୁ ନିବେଦନ ସର୍ବାଗ୍ରେ, ତାପରେ ଆମର ଆଉ ଯାହା ଚିନ୍ତା ଆସିବ। ତେଣୁ ଦୁଇଟା ଯାକ ସାଇମଲଟେନିୟସଲି ହିଁ କରାଯାଏ, ଯଦି ଆପଣଙ୍କ ପାଖରେ ସୁବିଧା ଆଭେଲେବଲ ଅଛି ଦିଅନ୍ତୁ, ନହେଲେ ଯେମିତି ମୁଁ କହିଲି ଘରେ ଆପଣ ପାଣିରେ ବୁଡେଇକି ବି ଫୁଲ ରଖିଦେଇପାରିବେ ଯାହାକି ସତେଜ ଥିବ, ତା ମଧ୍ୟ ଆପଣ ନିବେଦନ କରିବେ। କାରଣ ଇଷ୍ଟଙ୍କୁ ତ ଛୁଇଁକି ଆମେ କିଛି ଆଉ ନିବେଦନ କରୁନୁ, ଦୂରରେ ବସିକି ନିବେଦନ କରୁଛୁ, ତାଙ୍କର ଶରୀରରେ ତ ସ୍ପର୍ଶର କୌଣସି ଆଭାସ ହିଁ ନାହିଁ, ଦୂରରୁ ଥାଇକି ମଧ୍ୟ ଦିଆଯାଇପାରେ, ଏଇ ପ୍ରକାର ଆପଣମାନେ କରିପାରନ୍ତି। ଜୟ ଗୁରୁଦାତା। ଜୟ ଗୁରୁ ରମାକାନ୍ତ ଭାଇ। ଏଇ ପ୍ରଶ୍ନଟି କାଲି ଜଣେ ଭାଇ ପଚାରିଥିଲେ ଯେ ଆମେ ସ୍ୱସ୍ଥନୀ କଲାବେଳେ ପୁଷ୍ପ ଜଳ ନିବେଦନ କରୁ, କିନ୍ତୁ ଫୁଲ ଆଣିବା ପାଇଁ ହେଲେ ଅନ୍ୟ ବଗିଚାକୁ ଯିବା ପାଇଁ ପଡ଼େ, ସେ କ୍ଷେତ୍ରରେ ଆମର କରଣୀୟ କ'ଣ? ଯାହା କ୍ଲିଅର କଲେ ଯେ ଇଷ୍ଟବୃତ୍ତି ସ୍ୱସ୍ଥନୀ ଏକ ସମୟରେ ହେବା ଉଚିତ, ସେଥିରେ ମଝିରେ କୌଣସି ପ୍ରକାର ଗ୍ୟାପ୍ ରହିବା ବି ଉଚିତ ନୁହେଁ। ଏଇଟା କେତେକ ଭାଇ ପ୍ରଶ୍ନ କରିଥିଲେ, ମୁଁ ପ୍ରଶ୍ନଟି ପଠେଇ ଦେଇଥିଲି, କ୍ଲାରିଫାଏ ହେଇଛି। ପରମ ପିତାଙ୍କର ଚରଣରେ
सभी सर्वकल्याण सर्वमंगल तो निश्चित भाव प्रार्थना करी ही।